ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲିଉଡ଼ ଗସିପକୁ। ଆଜି ଆମେ ଆପଣଙ୍କୁ ଜଣେଇବୁ ଏକ ଖୁସି ଖବର। ଅଲିଉଡ଼ର ସୁପରଷ୍ଟାର ସବ୍ୟସାଚୀ, ବଲିଉଡ଼ର ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଭେଟିଛନ୍ତି। ଆସନ୍ତୁ ଦେଖିବା ସବ୍ୟସାଚୀ ଏବଂ ଅମିତାଭ ବଚ୍ଚନ କ'ଣ କଥାବାର୍ତ୍ତା ହେଉଛନ୍ତି ଏବଂ ଅମିତାଭ ବଚ୍ଚନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କ'ଣ କହୁଛନ୍ତି ଏବଂ ସେ ଆଗକୁ କେବେ ଓଡ଼ିଆ ଫିଲ୍ମରେ ଅଭିନୟ କରିବେ। ଆପଣମାନଙ୍କୁ ସବ୍ୟସାଚୀ ଏବଂ ଅମିତାଭ ବଚ୍ଚନଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ପ୍ରତିଦିନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ ଚ୍ୟାନେଲ ଅଲିଉଡ଼ ଗସିପକୁ ସବସ୍କ୍ରାଇବ କରନ୍ତୁ।